हाँ हरि ओम। हाँ हरिओम स्वामी जी प्रणाम। तो आजिकार व्याख्यान भाव स्टार्ट कर देबा कारण टाइम हो गला। तो आज कालीर अभूतपूर्व माने जो वक्तव्य आपणकर परे आज आमे द्वितीय दिन रे पहुंचियो आउ समस्त प्राय उत्कंठित जे आपणको व्याख्यान सुनिबा को ईशा उपनिषद मंत्र एक सरी जाइछि दुई पाखरु आज आरंभ करिबा। तो भाबुछि एमे सीधा यार कोड कोड साउंड आसुची ऑडियो को म कहार ऑडियो खोला अछि म्यूट करंतु हाँ वो पार्टिसिपेंट्स कर ऑडियो ऑन अछि म्यूट करंतु। हाँ सर ओके विल स्टार्ट। थैंक यू। सहनाभवतु सहनौ भुनक्तु सहवीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्ति शान्ति शान्तिः। अखण्डमण्डलाकारं व्याप्तं येन चराचरं तत्पदं दर्शितं येन तस्मै श्रीगुरवे नमः। अज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। गुरुर्ब्रह्मा गुरुर्विष्णुः गुरुर्देवो महेश्वरः गुरुरेव परं ब्रह्म तस्मै श्रीगुरवे नमः। त्वमेव माता च पिता त्वमेव बन्धुश्च सखा त्वमेव विद्या द्रविणं त्वमेव सर्वं मम देव त्वमेव सर्वं मम देव। ॐ पूर्णमदः पूर्णमिदं पूर्णात् पूर्णमुदच्यते पूर्णस्य पूर्णमादाय पूर्णमेवावशिष्यते। ॐ शान्ति शान्ति शान्तिः। ॐ ईशावास्यमिदं सर्वं यत्किञ्च जगत्यां जगत् तेन त्यक्तेन भुञ्जीथाः मा गृध कस्यचिद्धनम्। ईशावास्योपनिषद्र प्रथम मन्त्ररे ଆମେ ଆଲୋଚନା କରୁଛେ ଏବଂ ପ୍ରଥମ ମନ୍ତ୍ର ହଉଛି ଜ୍ଞାନାତ୍ମକ ମନ୍ତ୍ର। ଏଥିରେ ଜ୍ଞାନ ବିଷୟରେ ଚର୍ଚ୍ଚା କରାଯାଉଛି। ସମ୍ପୂର୍ଣ୍ଣ ବେଦକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହଉଛି କର୍ମକାଣ୍ଡ ବା କର୍ମ ଭାଗ, ଆଉ ଗୋଟେ ହଉଛି ଜ୍ଞାନକାଣ୍ଡ ବା ଜ୍ଞାନ ଭାଗ। ଜୀବନକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇପାରିବ, ଗୋଟେ ହଉଛି କର୍ମ ଆଉ ଗୋଟେ ହଉଛି ଜ୍ଞାନ। ଏବଂ ଏକ ନମ୍ବର ଶ୍ଳୋକରେ ଜ୍ଞାନ ବିଷୟରେ ଚର୍ଚ୍ଚା କରାଯାଉଛି ଏବଂ ଦୁଇ ନମ୍ବର ଶ୍ଳୋକରେ ଯେତେବେଳେ ଆମେ ମନ୍ତ୍ର ସରି ଦୁଇ ନମ୍ବର ମନ୍ତ୍ରରେ କର୍ମ ବିଷୟରେ ଚର୍ଚ୍ଚା କରାଯିବ। ଏଠି ଜ୍ଞାନ ହଉଛି ଈଶାବାସ୍ୟମ ଇଦଗମ ସର୍ବମ ୟତ୍କିଞ୍ଚ ଜଗତ୍ୟାମ ଜଗତ୍ ତେନ ତ୍ୟକ୍ତେନ ଭୁଞ୍ଜିଥାଃ ମା ଗୃଧ କସ୍ୟ ସ୍ୱିତ୍ ଧନମ୍।
ये ज्ञान हूँ सर्वश्रेष्ठ हाईएस्ट ज्ञान सर्वश्रेष्ठ ज्ञान हूँ ईशावास्यम इदगम सर्वम यत किंच जगत्याम जगत ये जगत छोट रु छोट ठारु आरंभ करी बड़ रु बड़ पर्यंत सब अणुरु परमाणु ठारु मध्य क्षुद्र क्षुद्राति क्षुद्र अंश जगतर ईश्वरंक द्वारा परिव्याप्त ईशावास्यम इदम सर्वम जगत केमिति परिव्याप्त गत काली आम आलोचना करूथिले कौनसी जिनिष सृष्टि हवा पाई तार दुईटा कारण दरकार गोटे हूँ उपादान कारण आ गोटे हूँ निमित्त कारण तेणु ये जगत जदि सृष्टि जगतर प्रत्येक सृष्ट पदार्थ जदि सृष्टि ताले आ पछरे मध्ये गोटे उपादान कारण थिबो एवं निमित्त कारण थिबो उपादान माने को उपादान रु जगत सृष्टि को मेटेरियाल रु जगत सृष्टि निमित्त माने को ज्ञान द्वारा को इच्छा द्वारा को क्रिया द्वारा ये जगत सृष्टि तेणु ईश्वर ही जगतर उपादान कारण ईश्वर ही जगतर निमित्त कारण जेमती कि ऊर्ण नाभीर उदाहरण दिगला जमी बुढ़ियाणी निजे निज लाल द्वारा निज जाल को तैयारी करे तेणु जाल हूँ सृष्ट पदार्थ से जाल उपादान हूँ निजे बुढ़ियाणी एवं जाल निमित्त हूँ निजे बुढ़ियाणी ठीक सेमती जगतर उपादान भी ईश्वर जगतर निमित्त कारण मध्य ईश्वर ये कथा को जदि आम आक्सेप्ट करें बुझे ताल लाभ कौन हम आर पर्पस हूँ बड़ सुंदर जो बस जदि गोटे उपादान रु सबु सृष्टि ताले सबु सृष्टि भितरे से उपादान निश्चित भाव विद्यमान कॉज एवं इफेक्ट रिलेशनशिप हूँ कार्य कारण सम्बन्धर सिद्धांत हूँ जदि कारण रु कार्यर सृष्टि ताले प्रत्येक कार्य भितरे कारण सूक्ष्म भाव लुचिकी अच्छी जदि कॉज रु इफेक्ट मैनिफेस्टेशन ताले सब इफेक्ट भितरे कॉज निश्चित भाव थी यदि सुनारु सब अलंकार सृष्टि ताले सब अलंकार भितरे सुना निश्चित भाव थी आमे इफेक्ट रु कॉज को अलग करी पारिबा नाही इफ देयर इज एन इफेक्ट देयर मस्ट बी ए कॉज एवं ये कॉज कोठी अच्छी ना इफेक्ट भितरे व्यापिक रे अच्छी कॉज कैन बी वन इफेक्ट्स कैन बी मेनी ये सब इफेक्ट्स भितरे से कॉज समान भाव रे अच्छी तेणु जगतर सबु पदार्थ भितरे सबु पदार्थ भिन्न भिन्न जना पड़ुथिले मध्य ये जगत रे जेते भिन्नता अच्छी वेदांत रे तीन प्रकार भिन्नता विषय कह जाए सजातीय भेद विजातीय भेद स्वगत भेद जेहेतु आम पाखे समय स्वल्पता भेद भितरे मु प्रवेश करू नाही किंतु जेते प्रकार भिन्नता जगत रे संभव क्वांटिटी भिन्नता क्वालिटी भिन्नता वैरायटी भिन्नता जिते भिन्नता जगत रे संभव सबु भिन्नता भितरे जेहेतु जगत गोटे पदार्थ रु सृष्टि ईश्वर पदार्थ रु सृष्टि भगवत वस्तु रु सृष्टि तेणु जगत समस्तंक भितरे से मूल पदार्थ विद्यमान रहिबा को बाध्य अनेकता भितरे एकता रहिबा को बाध्य ये होची हाईएस्ट नॉलेज जो ज्ञान आम को एकता प्रदान कला से ज्ञान को हाईएस्ट नॉलेज कहा जाए भगवत गीता रे तीन प्रकार ज्ञान कहा गला जो ज्ञान एकता प्रदान कला से होची सात्विक ज्ञान जो ज्ञान भाग भाग सृष्टि कला से होची राजसिक ज्ञान जो ज्ञान इंडिविजुअलाइज्ड कला कंडीशनिंग कला फनाटिक क्रिएट कला से होची तामसिक ज्ञान तेणु ये एकतार दर्शन
ये एंटायर यूनिवर्स भीतरी समस्ते एक रु सृष्टि हेचंती बोली ये एक समस्तंक भीतरे व्यापिकरी अछि। तेणु जेहेतु आम जगतर भिन्नता को देखुचे ये भिन्नता को देखला बेले आम देखुचे भिन्नता किंतु बुझीबा एकता ये दुटा जिनस साइमल्टेनियसली सुड को आम देखुचे भिन्नता आपण को स्वभाव अलग मो स्वभाव अलग आपण को रूप अलग मो रूप अलग आपण व्यवहार अलग मो व्यवहार अलग आपण को चाली चलन ये सब अलग अलग हम भिन्नता क्योंकि सब भिन्नता भितरे आम भितरे एक एक वस्तु अच्छी से एक वस्तु को शास्त्र रे ब्रह्म कहगला आत्मा कहगला परमात्मा कहगला इति ये उपनिषद रे ईश कहगला जेहेतु ईश ठारु सब सृष्टि तेणु से ईश जगतर छोटरु छोट क्षुद्राति क्षुद्र वस्तु भितरे मध्यम जगत्याम जगत से ईश विद्यमान तेणु ईश दृष्टि रे जदि मु जगत को देखिली तेणु जगत को देखला बेले मो पाखे दुईटा अपसन गोटे हूँ भिन्नतार दृष्टि ये भिन्नता दृष्टि की कहगला जगत दृष्टि गोटे हूँ एकतार दृष्टि ये एकतार दृष्टि की कहगला ईश दृष्टि के तल लाइन रे कहला तेन त्यक तेन ये जो भिन्नता अच्छी ये भिन्नता को त्याग कर भिन्नता देखुले ये भिन्नता को त्याग करी एकता को भोग कर तेन त्यक्तेन भुंजी था wherever your mind goes there you will find two things गोटे हूँ भिन्नता एवं भिन्नता भितरे विद्यमान थिबा एकता भिन्नता हूँ जगत एकता हूँ ईश ये भिन्नता रूपक जगत को माइंड रु त्याग करी एकता को एंजॉय कर तेन त्यक्तेन भुंजी था तेन त्यक्तेन भुंजी था जोठी आम भिन्नता देखिबा सेठी कंपैरिजन आसीबो जोठी कंपैरिजन आसीबो सेठी कंपिटिशन आसीबो जोठी कंपिटिशन आसीबो सेठी दुईटा तार इफेक्ट हब गोटे आइदर आपण अधिका हेबे नहले आपण कम हेबे अधिका हेले अहंकार आसीबो कम हेले ग्लानी बोध आसीब बोथ आर डेंजरस अहंकार रे भयर संभावना अच्छी ग्लानी रे विषादर संभावना अच्छी तेणु माँ गृध कस्य स्विधनम मो पाखे अच्छी ता पाखे नाही बा मो पाखे नाही ता पाखे अच्छी ये जो भिन्नता दृष्टि रु ये सब सृष्टि हब माँ गृध कस्य स्विधनम किसी जिनस ता पाखे अच्छी मो पाखे नाही आउ किसी जिनस मो पाखे अच्छी ता पाखे नाही इफ समथिंग ही हैज आई डोंट हैव ऑल्सो समथिंग आई हैव व्हिच द अदर पर्सन डज नॉट हैव दुनिया रे एमती कौनसी व्यक्ति नाही जा पाखे सब अच्छी दुनिया रे एमती कौनसी व्यक्ति नाही जा पाखे किछि नाही मो पाखे किसी अच्छी किसी ना आपण किसी अच्छी किसी ना ये अच्छी ना ये हाव हाव नट्स जदि आम ये तुलना भितर फसी जावा तमें जीवन में केवे सुख पाइबा ना के शांति पाइबा ना तेणु ये उपनिषद आमको सजेसन दिगला जे ये हाव हाव नट्स को त्याग कर तेन त्यक तेन भुंजी था गोटे जिनस कमनली समस्त पाखे सामान भाव अच्छी दुईटा जिनस मन रखा भगवत गीता बारंबार ये दुईटा जिनस कह गोटे हूँ समता आ गोटे हूँ एकता जेहेतु समस्त भितरे एक भगवत सत्ता अच्छी सामान भाव से अच्छी कौटी बेसी ना कौटी कम ना जो भगवत सत्ता को जय बोली कहगला आनंद बोली कहगला मो भीतर जो आनंद अच्छी समस्त भीतर से आनंद अच्छी का मो पाखे कम आनंद ना कि आखिर बेस आनंद ना तेणु जहा ये भिन्नता जी कंपेयर करम बेसिक त्याग करी जगत को त्याग करी
यदि मु ईश को अनुभव करने चेष्टा कली ताले मु जेकोसी स्थान रे भी खुशी रे रही पारि जेकोसी काल रे खुशी रे रही पारि जेकोसी वस्तु परिस्थिति रे खुशी रे रही पारि ये श्लोक सजेसन दिस इज द लाइफ स्टाइल ज्ञान दर्शन ईश ज्ञान रे प्रतिष्ठित एकतार ज्ञान रे प्रतिष्ठित जो व्यक्ति यही दर्शन को आधार कर जीवन जापन करे ये फिलोसफी फैमिली फिलोसफी माने दर्शन तो व्हाट इज माय दर्शन ऑफ माय लाइफ आई स्टडी दर्शन शास्त्र किंतु जीवन प्रति मोर दृष्टिकोण कौन व्हाट इज द फिलोसफी माय फिलोसफी टुवर्ड्स माय लाइफ आई नो फिलोसफी बट व्हाट इज माय फिलोसफी टुवर्ड्स माय लाइफ इज इट द फिलोसफी उपनिषद आमको फिलोसफी देला नंबर वन फिलोसफी जे ईशावास्यम इदगम सर्वम यत्किंच जगत्याम जगत तेन त्यक्तेन भुंजिथाः मां गृध कस्य स्विद्धनम् एक नंबर मंत्र परे जो व्यक्ति ये फिलोसफी पाई प्रिपेयर में जो व्यक्ति ये फिलोसफी की बुझी पारिब नाही जो व्यक्ति समस्तंक भितरे थिबा एकता को जानी निज भितर एक तत्व को अनुभव करिबा पाई ईश तत्व को यदि ईश समस्तंक भितरे समान भाव रे अछि चले ईश मध्य मो भितरे अछि यदि मो भितरे से ईश तत्व अछि ताले मु मो भितर ईश तत्व को अनुभव कले मु जीवन रे पूर्णता को प्राप्त हो पारि कारण ईश हूँ पूर्ण से उपनिषद शांति मंत्र हूँ पूर्णम अदह पूर्णमिदम पूर्णम अदह प्रथम ईश पूर्ण होता पूर्ण होता ईश रु इनफाइट ईश रु ये संपूर्ण जगत सृष्टि इदम सृष्टि यदि पूर्ण थिला एवं जगत से सृष्टि ताले जगत भीतर मध्य से पूर्ण अक्षुर्ण अखंड भाव विद्यमान अछि यदि सुना थिला सुनार अलंकार सृष्टि ये अलंकार भीतर मध्य सुना अक्षुर्ण अखंड भाव अछि यदि सोच द सोर्स ऑफ जॉय इनफाइनाइट सोर्स ऑफ जॉय इनफाइनाइट सोर्स ऑफ पीस यदि से मु सृष्टि ऑल्सो इन मी द इनफाइनाइट जॉय एंड पीस इज देयर मो भीतर मध्य से अखंड अनंत शांति एवं आनंद विद्यमान अछि प्रश्न होची मो भीतर थिबा से ईश तत्व को मो भीतर थिबा से ईश सत्ता को मु अनुभव करिबा उचित निज भीतर ईश तत्व को अनुभव करिबा ही ज्ञान इंटेलेक्चुअल इनफॉरमेशन इज नॉट नॉलेज इन वेदांत उपनिषद रे जने इंटेलेक्चुअली कौन जानला ताको नॉलेज कहा जाए ताको विद्या कहा जाए इतमें भगवत गीता रे कहा गला जे अध्यात्म विद्या विद्यानम अनेक प्रकार विद्या अछि किंतु सब विद्यार हाईएस्ट विद्या अछि अध्यात्म विद्या आई शुड नो हु आम आई आई नो व्हाट इट इज भौतिक विद्या फिजिक्स भौतिक विद्या केमिस्ट्री भौतिक विद्या आई नो व्हाट इट इज ऑब्जेक्ट विषय को विद्या सीटा कौन सीटा कौन किंतु जी सब विद्या विषय रे जानुची वन हु इज नोइंग ऑल ब्रांचेस ऑफ साइंस ता विषय को विद्या हु आम आई हु इज नोइंग एट हु आम आई किए मु ये शरीर की मु मन बुद्धि की मु फाइनाइट ना मु इनफाइनाइट ना मु ईश मो पाखरे शरीर भी अछि मो पाखरे मन भी अछि मो पाखरे बुद्धि भी अछि ये सब पैकेज भीतरे ये सब खोलपा भीतरे मो भीतरे मध्य एक ईश तत्व अछि पूर्णम अदह पूर्णम इदम प्रथम सृष्टि आरंभ रु ईश जो पूर्ण थिला इदम ईश मो भितरे जो ईश अछि इदम पूर्ण तेतिपय ये शांति मंत्र बहुत अप्रोप्रिएट पूर्णम अदह पूर्णम इदम
ତେଣୁ ଯଦି ମୋ ଭିତରେ ଈଶ୍ୱରକୁ ମୁଁ ଅନୁଭବ କଲି ତାହେଲେ ମୁଁ ପୂର୍ଣ୍ଣତାକୁ ଅନୁଭବ କରିବି। ବ୍ରହ୍ମବିତ୍ ବ୍ରହ୍ମ ଏବ ଭବତି, ଯଦି ମୋ ମନ ପୂର୍ଣ୍ଣତାକୁ ଏକ୍ସପିରିଏନ୍ସ କଲା ତାହେଲେ ମୋ ମନ ମଧ୍ୟ ପୂର୍ଣ୍ଣତାକୁ ଅନୁଭବ କରିବ, ପୂର୍ଣ୍ଣ ହବ। ତେଣୁ ଜୀବନରେ ଫୁଲଫିଲମେଣ୍ଟ ପାଇଁ, ପୂର୍ଣ୍ଣତାର ବୋଧ ପାଇଁ, ପୂର୍ଣ୍ଣତାକୁ ଅନୁଭବ କରିବା ପାଇଁ ଆମ ମନ ଏଭଳି ବସ୍ତୁ ପାଖରେ ପହଞ୍ଚିବା ଉଚିତ ଯାହାର ନେଚର ହଉଛି ପୂର୍ଣ୍ଣ। ସେ ବସ୍ତୁ କୋଉଠି ଅଛି ନା ଇନ୍ ମି, ଆଇ ହାଭ୍ ଟୁ ଏକ୍ସପିରିଏନ୍ସ ଦ ପୂର୍ଣ୍ଣ ଇନ୍ ମି। ଯୋଉ ପର୍ଯ୍ୟନ୍ତ ମୋ ଭିତରେ ମୁଁ ଆନନ୍ଦକୁ ଅନୁଭବ କରି ନାହିଁ, ମୋତେ ଆନନ୍ଦର ପୂର୍ଣ୍ଣ ବୋଧ ହବ ନାହିଁ। ଯୋଉ ପର୍ଯ୍ୟନ୍ତ ମୋ ଭିତରେ ମୁଁ ଶାନ୍ତିକି ଅନୁଭବ କରି ନାହିଁ, ମୋତେ ଶାନ୍ତିର ପୂର୍ଣ୍ଣ ତାର ବୋଧ ହବ ନାହିଁ। ସେଥିପାଇଁ ଇଂଲିଶରେ ମଧ୍ୟ କୁହାଯାଏ ସେଲ୍ଫ ସାଟିସ୍ଫେକ୍ସନ୍, ସେଲ୍ଫ କଣ୍ଟେଣ୍ଟମେଣ୍ଟ, ଆତ୍ମତୃପ୍ତି, ଆତ୍ମସନ୍ତୁଷ୍ଟି। ଭଗବତ ଗୀତାରେ ଏ ଦୁଇଟା ଶବ୍ଦ ବ୍ୟବହାର କରିଛି, ଆତ୍ମତୃପ୍ତି, ଆତ୍ମସନ୍ତୁଷ୍ଟି। ଏଇଟା ହଉଛି ହାଇଏଷ୍ଟ ଫିଲୋସଫି ଅଫ ମ୍ୟାନକାଇଣ୍ଡ, ଆଠାରୁ ହାଇଏଷ୍ଟ ହେଇପାରିବ ନାହିଁ, ବିୟଣ୍ଡ ୱାନ୍, ଏକତାର ଆଗକୁ ଆଉ ଅଧିକା ଦର୍ଶନ ଯାଇପାରିବ ନାହିଁ। ହଉଛି ହାଇଏଷ୍ଟ ଫିଲୋସଫି ଅଫ ଦି ୱାର୍ଲ୍ଡ, ଇଏ ହଉଛି ମାନବ ସମାଜ ପାଇଁ ଈଶାବାସୀ ଉପନିଷଦ ଯୋଉ ସର୍ବଶ୍ରେଷ୍ଠ ସର୍ବୋତ୍କୃଷ୍ଟ ଜୀବନ ଦର୍ଶନ। ଏକ ନମ୍ବର ଶ୍ଳୋକରେ ଦିଆଗଲା, ଈଶାବାସ୍ୟମ ଇଦଗମ ସର୍ବମ ୟତ୍କିଞ୍ଚ ଜଗତ୍ୟାମ ଜଗତ୍ ତେନ ତ୍ୟକ୍ତେନ ଭୁଞ୍ଜିଥାଃ ମା ଗୃଧ କସ୍ୟସ୍ମି ଧନମ୍। ଯୋଉ ବ୍ୟକ୍ତି ଏଇ ଜୀବନ ଦର୍ଶନ ଅନୁସାରେ ଜୀବନ ଯାପନ କରେ ତାକୁ ଜ୍ଞାନୀ କୁହାଯାଏ, ଆତ୍ମଜ୍ଞାନୀ କୁହାଯାଏ, ସ୍ଥିତ ପ୍ରଜ୍ଞ କୁହାଯାଏ, ଧୀର ମଧ୍ୟ କୁହାଯାଏ। ଯେତେ ପ୍ରକାର ଡିଭିଜନ ତାର ଅଛି, ମୋର ନାହିଁ, ମୋର ଅଛି, ତାର ନାହିଁ, ଇଏ ଡିଭିଜନକୁ ସାଙ୍ଗେ ସାଙ୍ଗେ ସେ ମାଇଣ୍ଡରେ ତ୍ୟାଗ କରେ। ତେନ ତ୍ୟକ୍ତେନ, ତାର ପଇସା ଅଛି, ମୋର ପଇସା ନାହିଁ, ତେନ ତ୍ୟକ୍ତେନ, ସିଏ ବଡ଼ ଚାକିରି କରୁଛି, ମୁଁ ଛୋଟ ଚାକିରି କରୁଛି, ତେନ ତ୍ୟକ୍ତେନ ଭୁଞ୍ଜି ଥାହା, କଣ ମୁଁ ଭୋଗ କରୁଛି ନା ତା ଭିତରେ ଯୋଉ ପିସ୍ ମୋ ଭିତରେ ସେଇ, ତା ଭିତରେ ଯୋଉ ଶାନ୍ତି ମୋ ଭିତରେ ସେଇ ଶାନ୍ତି, ତା ଭିତରେ ଯୋଉ ପରମାତ୍ମା ମୋ ଭିତରେ ସେଇ ପରମାତ୍ମା, ତା ଭିତରେ ଯୋଉ ଈଶତତ୍ଵ ମୋ ଭିତରେ ସେଇ ଈଶତତ୍ଵ। ତେଣୁ ତା ଭିତରେ ଯେତିକି ସମାନ ମୋ ଭିତରେ ଏଇ ଯୋଉ ସମ ବସ୍ତୁ, ନିର୍ଦ୍ଦୋଷମ ହି ସମମ ବ୍ରହ୍ମ ଗୀତା କୁହାଗଲା ଗୀତାରେ। ଯୋଉ ବସ୍ତୁ ସମସ୍ତଙ୍କ ଭିତରେ ସମାନ ଭାବରେ ବିଦ୍ୟମାନ ଏବଂ ଯୋଉ ବସ୍ତୁ ଏକ ତାକୁ ବ୍ରହ୍ମ କୁହାଗଲା, ସେଇ ବ୍ରହ୍ମ ତତ୍ତ୍ୱ ମୋ ଭିତରେ ଅଛି, ସେଇ ଇନଫାନାଇଟ୍ ତତ୍ତ୍ୱ ମୋ ଭିତରେ ଅଛି। ଯୋଉ ମାଇଣ୍ଡ ଇଏ ଫିଲୋସଫି ପାଇଁ ପ୍ରିପେୟାର ହେଇନାହିଁ ସେ କଣ କରିବା ଉଚିତ? ଏଥିପାଇଁ ବେଦରେ ଦୁଇଟା ଫିଲୋସଫି, ଆଇଦର ଆପଣ ଜ୍ଞାନର ଆଧାରରେ ବଞ୍ଚିବେ, ଯଦି ଜ୍ଞାନର ଆଧାରରେ ଏଇଟା ହଉଛି ଜ୍ଞାନ, ଯଦି ଜ୍ଞାନର ଆଧାରରେ ବଞ୍ଚି ପାରୁନାହିଁ ତାହେଲେ ସେକେଣ୍ଡ ଫିଲୋସଫି ଅଫ ଲାଇଫ ହଉଛି କର୍ମ, କର୍ମ ଫିଲୋସଫି। ଦୁଇ ନମ୍ବର ମନ୍ତ୍ରରେ କୁହାଗଲା, କୁର୍ବନ୍ନେବେହ କର୍ମାଣି ଜିଜୀବିଷେତ୍ ଶତକଂ ସମାଃ ଏବଂ ତ୍ୱୟି ନାନ୍ୟଥେତୋସ୍ତି ନ କର୍ମ ଲିପ୍ୟତେ ନରେ। କୁର୍ବନ୍ନେବେହ କର୍ମାଣି ଜିଜୀବିଷେତ୍ ଶତକଂ ସମାଃ ଏବଂ ତ୍ୱୟି ନାନ୍ୟଥେତୋସ୍ତି ନ କର୍ମ ଲିପ୍ୟତେ ନରେ। କୁର୍ବନ୍ ଏବ, ଏବ ମାନେ ଆଲୋନ, କେବଳ କେବଳ କୁର୍ବନ୍, କୁର୍ବନ୍ ମାନେ କର୍ମ କରୁ କରୁ, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍, କୁର୍ବନ୍ କରୁ କରୁ, କରି ସାରିଲାଣି, କରିବି, କରୁଛି ନାହିଁ, କରୁ କରୁ, ୱାଇ ଡୁଇଂ, ମୁଁ କର୍ମ କରିସାରିଲାଣି। ଯୋଉମାନେ ରିଟାୟାର୍ଡ ଲାଇଫ ଲିଡ୍ କରୁଛନ୍ତି, ମୋର ସବୁ କର୍ମ ସରିଗଲା, ବର୍ତ୍ତମାନ ୱି ଆର୍ କିଲିଂ ଟାଇମ୍। ନହେଲେ ଯୋଉମାନେ ପିଲାମାନେ ୟଙ୍ଗ ପିଲା ମାନେ ଫ୍ୟୁଚର ପାଇଁ ପୋଷ୍ଟପୋନ୍ କଲେ, ମୁଁ ଅମଙ୍କ କରିବି, ସମଙ୍କ କରିବି, ସମଙ୍କ କରିବି, ସମ୍ ପିପୁଲ ଦେ ଇମାଜିନ୍ ଟୁ ଡୁ ସମଥିଙ୍ଗ ଇନ୍ ଦ ଫ୍ୟୁଚର, ଦେ ପୋଷ୍ଟପୋନ୍ ଦେୟାର ଆକ୍ସନ୍ ଫର୍ ଦି ଫ୍ୟୁଚର।
ଯୋଉ ମାନେ ଏଲ୍ଡରଲି ପର୍ସନ ସେ ଭାବିଲେ ଯେ ଆମେ ଜୀବନରେ ସବୁ କରିସାରିଲାଣୁ, ଆମ ପାଖରେ ଆଉ କିଛି କରିବା ପାଇଁ ନାହିଁ। ଦେ କିଲ୍ ଦେୟାର ଟାଇମ, ଦେ ଡେଷ୍ଟ୍ରୟ ଦେୟାର ଟାଇମ ଆଣ୍ଡ ଲାଇଫ। କିନ୍ତୁ ଉପନିଷଦ କହୁଛି ନୋ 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 ନୋ, କୁରୁବନ୍ କୁରୁବନ୍ ଏବ କେବଳ କର୍ମ କରୁ କରୁ ଜିଜୀବି ସେ ପ୍ଲିଜ ଲିଭ, ବଞ୍ଚ ବଞ୍ଚିବା, ଜିଜୀବି ସେ ବଞ୍ଚିବାର ଇଚ୍ଛା ଜାଗ୍ରତ ରହୁ। ଯେତେବେଳେ ମଣିଷ ଭାବେ ଯେ ମୋର ସବୁ କର୍ମ ସରିଗଲାଣି, ମୁଁ କାହିଁ ଏ ସଂସାରରେ ଅଯଥାରେ ବଞ୍ଚିଛି, ବୁଢା ବୁଢ଼ୀ ମାନେ ଭଗବାନ ମତେ ଉଠେଇ ନିଅ, ସେ ହଉଛି ନା ଜିଜୀବି ସେ, ଏ ବଞ୍ଚିବାର ଜିଜ୍ଞାସା, ବଞ୍ଚିବାର ଭୋକ, ବଞ୍ଚିବାର କ୍ଷୁଧା ତୋ ମନରେ କେବେ କମ ହବା ଉଚିତ ନୁହେଁ। କିନ୍ତୁ ଯୋଉ ପର୍ଯ୍ୟନ୍ତ ମୁଁ ବଞ୍ଚିଛି, ମୁଁ କର୍ମ କରିକିରି ବଞ୍ଚିବି। କୁର୍ବନ୍ ଏବ ଇହ କର୍ମାଣି ଜିଜୀବି ସେ ଶତକମ୍ ସମା, କେତେ ଦିନ ବଞ୍ଚିବି, ସମା ମାନେ ବର୍ଷ, ଶତକମ୍ ସମା ଶତମ୍ ସମା, ହଁ ଶତମ୍ ମାନେ 100 ବର୍ଷ ବଞ୍ଚିବି। ଏ 100 ବର୍ଷ କ୍ୱାଣ୍ଟିଟେଟିଭ 100 ବର୍ଷ ନୁହେଁ, ସଂଖ୍ୟାରେ 100କୁ ଏଠି କୁହାଯାଏନି, 100 ମାନେ ସେଣ୍ଟ ପରସେଣ୍ଟ, 100 ଶବ୍ଦର ଅର୍ଥ ଏଠି ହଉଛି ସେଣ୍ଟ ପରସେଣ୍ଟ, ଫୁଲ ଲାଇଫ। ଯଦି ମତେ 80 ବର୍ଷ ଦିଆଯାଇଛି, ମୁଁ 80 ବର୍ଷ ବଞ୍ଚିବି। କେବେ ମୋ ମନରେ ଭାବନା ନ ଆସୁ ଯେ ମୁଁ 69 ବହୁତ ଶରୀର ଦୁର୍ବଳ ହେଇଗଲାଣି, ମୋର ପୂର୍ଣ୍ଣ ଆୟୁ ପୂର୍ବରୁ ମୁଁ ମରିଯାନ୍ତି କି ଆଉ ତାପରେ ଟିକେ ଅଧିକା ବଞ୍ଚନ୍ତି କି, ମୋର ଯେତିକି ଆୟୁ ତାଠାରୁ କମ ବଞ୍ଚିବା ପାଇଁ ମୁଁ ଚାହୁଁନାହିଁ, କି ତାଠାରୁ ବେଶୀ ବଞ୍ଚିବା ପାଇଁ ମଧ୍ୟ ଲାଳସା ନାହିଁ। ଯିଏ ଜୀବନକୁ ଭୟ କରେ ସିଏ ତା ପୂର୍ଣ୍ଣ ଆୟୁ ଠାରୁ କମ ବଞ୍ଚିବାକୁ ଚେଷ୍ଟା କରେ, ଏସ୍କେପିଷ୍ଟ, ସେ ପଳାୟନ କରିବା ପାଇଁ ଚାହେଁ, ଯିଏ ଜୀବନକୁ ଫେସ୍ କରିପାରେ ନାହିଁ। ଯିଏ ଲୋଭି, ଯିଏ ଲାଳସା ସମ୍ପନ୍ନ, ଆଉ ଟିକେ ବଞ୍ଚନ୍ତି କି, ଆଉ ଟିକେ ବଞ୍ଚନ୍ତି କି। କିନ୍ତୁ ଯିଏ ଫୁଲଫିଲ୍, ଇଏ କର୍ମର ମଧ୍ୟ ଗୋଟେ ପୂର୍ଣ୍ଣତା ଅଛି ଯେ ମୁଁ ପୂର୍ଣ୍ଣ ଜୀବନ ବଞ୍ଚିବି, ବେଶୀ ନୁହେଁ କି କମ ନୁହେଁ, କିନ୍ତୁ କର୍ମ କରୁ କରୁ ବଞ୍ଚିବି। କୁର୍ବନ୍ ଏବ ଇହ କର୍ମାଣି ଜିଜୀବି ସେ ଶତକମ୍ ସମାଃ। ଯଦି ଆମ ସମସ୍ତଙ୍କର ଜୀବନରେ ଏଇ 2ଟା ଲକ୍ଷ୍ୟ ହବ ଯେ ମୋ ଭିତରେ ଇନଫାନାଇଟ୍ ସୋର୍ସ ଅଫ୍ ଜୟ ଆଣ୍ଡ ପିସ୍ ଅଛି, ହାପିନେସ୍ ଇଜ୍ ଇନ୍ ମି, ୟୁଜ୍ ଫାଷ୍ଟ ଅଣ୍ଡରଷ୍ଟାଣ୍ଡ, ଖୁସି ମୋ ଭିତରେ ଅଛି, ସବୁକିଛି ମୋ ଭିତରେ, ଏଭ୍ରିଥିଙ୍ଗ ଇଜ୍ ଇନ୍ ମି, ହ୍ୱାଟ ଆଇ ସର୍ଚ୍ ଫର୍ ଆଉଟସାଇଡ୍ ଦାଟ ଇଜ୍ ଇନ୍ ମି, ବିକଜ୍ ଇସ ଇଜ୍ ଇନ୍ ମି, ବିକଜ୍ ଆଇ ହାଭ୍ ବିନ୍ କ୍ରିଏଟେଡ୍ ଫ୍ରମ୍ ଦ ଇସ, ବାଇ ଦ ଇସ ନାହିଁ, ଫ୍ରମ୍ ଦ ଇସ, ଉପାଦାନ କାରଣ। ଇଫ୍ ଆଇ ହାଭ୍ କ୍ରିଏଟେଡ୍ ଫ୍ରମ୍ ଇସ, ତେଣୁ ଇସ ଇଜ୍ ଇନ୍ ମି, ଇଫ୍ ଇସ ଇଜ୍ ଇନ୍ ମି, ଇସ ଇଜ୍ ଦ ସୋର୍ସ ଅଫ୍ ଏଭ୍ରିଥିଙ୍ଗ, ଇଫ୍ ଇସ ଇଜ୍ ସୋର୍ସ ଅଫ୍ ଏଭ୍ରିଥିଙ୍ଗ, ଦ ସୋର୍ସ ଅଫ୍ ଏଭ୍ରିଥିଙ୍ଗ ଇଜ୍ ଇନ୍ ମି, ସୋ ହ୍ୱାଇ ସୁଡ୍ ଆଇ ସର୍ଚ୍ ଆଉଟସାଇଡ୍, ହ୍ୱାଇ ନଟ୍ ୱିଦ୍ ଇନ୍ ମି, ହ୍ୱାଟ ଏଭର୍ ଆଇ ସର୍ଚ୍ ଫର୍ ଆଉଟସାଇଡ୍, ଇଫ୍ ଆଇ କ୍ୟାନ୍ ଫାଇଣ୍ଡ ଇନ୍ ମି, ଦଟ୍ ଇଜ୍ ଦ ଫୁଲଫିଲମେଣ୍ଟ, ଦଟ୍ ଇଜ୍ କଲ୍ ଡିସ୍କଭରିଂ ଲାଇଫ୍। ୱି ଆର୍ ଟ୍ରାଇଙ୍ଗ ଟୁ ମେକ୍ ଲାଇଫ୍, ମେକ୍ ଲାଇଫ୍ ହେଉଛି 2 ମନ୍ତ୍ର କର୍ମ, କିନ୍ତୁ ଫାଷ୍ଟ ମନ୍ତ୍ର ହଉଛି ଡିସ୍କଭରିଂ ଲାଇଫ୍। କ୍ୟାନ୍ ୟୁ ଡିସ୍କଭର ୟୋର୍ ସେଲ୍ଫ, କ୍ୟାନ୍ ୟୁ ଡିସ୍କଭର ପିସ୍, କ୍ୟାନ୍ ୟୁ ଡିସ୍କଭର ଜୟ, କ୍ୟାନ୍ ୟୁ ଡିସ୍କଭର ଲାଇଫ୍। ୱାନ୍ ୟୁ ଡିସ୍କଭର୍ସ ଲାଇଫ୍ ଇଜ୍ ଲାଇଫ୍ ଇଜ୍ ଫୁଲଫିଲ୍, ରେରେଷ୍ଟ ଆର୍ ଦେ ଦୋଜ୍ ହୁ ହାଭ୍ ଡିସ୍କଭର୍ଡ ଦେୟାର ଲାଇଫ୍। କିନ୍ତୁ ଆମେ ଯଦି ଡିସ୍କଭର କରିପାରୁ ନାହିଁ, ୱିଲ୍ ମେକ୍ ଲାଇଫ୍, ଲେଟ୍ ଅସ୍ ମେକ୍ ଆୱାର ଓନ୍ ଲାଇଫ୍, ଲେଟ୍ ଅସ୍ ନଟ୍ ବେଗ୍ ଲାଇଫ୍, ମତେ ଖୁସି ଦିଅ, ୱି ଆର୍ ବେଗର୍ସ। 2 ହଉଛି ୟୁ ମେକ୍ ୟୁର ଲାଇଫ୍, ୟୁ ମେକ୍ ୟୁର ଓନ୍ ଡେଷ୍ଟିନି। କୁର୍ବନ୍ ଏବ ଇହ କର୍ମାଣି ଜିଜୀବି ସେ ଶତକମ୍ ସମାଃ, ୟୁ ମେକ୍, ମୁଁ କର୍ମ କରିବି ମାନେ ନିଶ୍ଚିତ ଭାବରେ ସେ କର୍ମର ଗୋଟେ ଫଳ ମିଳିବ। ନଥିଙ୍ଗ ଇଜ୍ ଇମ୍ପସିବୁଲ, ଇଫ୍ ଆଇ ୱାର୍କ ଆଇ ୱିଲ୍ ଆଚିଭ୍, ଇଫ୍ ଆଇ ନିଡ୍ ହ୍ୟାପିନେସ୍ ଆଇ ୱିଲ୍ କ୍ରିଏଟ୍ ମାଇ ହ୍ୟାପିନେସ୍।
If I need peace, let me create my own peace. If I need better life, let me create my own better life. What I need, what I want, let me work for it. Amara kon khali want achi, kintu we don't work for it. First mantra goes, what you want, discover within yourself. Second mantra goes, what you want, work for it. ये जो एवं ये दुईटा फिलोसफी की छाड़ी देले ह्यूमन साइकोलॉजी पाई ह्यूमन रेस पाई मानव जाति पाई आउ तृतीय फिलोसफी संभव नहीं सिद्ध पाई ता तळ लाइन रे पाला छी एवं त्वई न अन्यथा इतः अस्ति इतः हियर एठी अन्यथा अदर दान दिस आउ किछि नाही त्वई ओम ह्यूमन बीइंग ए मानव तो पाई एकु छाड़ी देले आउ किछि नाही न अन्यथा इतः अस्ति आइदर तु ज्ञान रे वंच नल कर्म रे वंच आइदर तो भीतर रो सुख को एक्सपीरियंस करिकरि खुशी ह नले वर्क कर फल फला फल को भोग खुशी ह यू यर्न इट यू वर्क इट जो लैंग्वेज अपन दियो डोंट बेग फॉर एनीथिंग यू कैन प्रोड्यूस फॉर योरसेल्फ भगवान निमित्त कारण ईश्वर देख उपादान कारण ईश्वर सुख भाव समस्त अच्छे निमित्त कारण ईश्वर समस्त कैपेबिलिटी जहाँ को पुरुषार्थ कहगला इफ आई एम ऑल्सो आई हैव समथिंग टू डू यदि मो भीतर किसी सामर्थ्य अच्छी जदि मु अछि मो भीतर मध्य किछि क्षमता अछि आई एम कैपेबल ऑफ क्षम सेत में आज कल आउ अक्षम कहा को कह जानि भिन्न अक्षम को आ जाउ छी बिकॉज़ यू हैव डिस्कवर्ड से व्यक्ति देखि पारिबो नाही किछि गाई पारिबो भिन्न अक्षम से व्यक्ति गाई पारिबो नाही किंतु से खेली पारिबो भिन्न अक्षम मु जोटा पारु नाही फॉरगेट देखते न किंतु मु आउ गोटे कौन पारिबी हम समस्त भितरे निमित्त कारण ईश्वर किछि ना किछि पारिबा पणिया रखिछि वी आर नॉट यूजलेस हम को जे सृष्टि कर जे कोनोसी सृष्टा कोनोसी सृष्टि की यूजलेस भाव रे सृष्टि करिबो नाही किछु गोटे यूजफुलनेस मो भीतर अछि आई हैव सम यूजफुलनेस आई हैव सम यूटिलिटी वैल्यू आई हैव टू नो कौन से यूटिलिटी वैल्यू मो भीतर अछि कौन से यूजफुलनेस मो भीतर अछि जो उपा निमित्त कारण ईश मो भीतर तक लुचे के रखे छि भगवत गीता रे कहौ छि बीजम अहम सर्वभूतानां एवं ये बीज शब्द को आदि शंकराचार्य जी भाष्य लिखछन जे बीज होची प्ररोह कारणम वो भीतर गोटे बीज अच्छी इट इज वेटिंग फॉर मी टू ग्रो प्ररोह कारणम मो ग्रोथ रही होची कॉज वो भीतर गोटे संभावना अच्छी जी अपेक्षा करी मु खाली टिके ताको जी सपोर्ट करी इट विल स्टार्ट मैनिफेस्टिंग इट विल स्टार्ट ग्रोइंग आम समस्त भितरे किछि ना किछि कैपेबिलिटी अछि आम समस्त भितरे किछि ना किछि पारिबा पणिया अछि तब शास्त्र रे टेक्निकली कहला पुरुषार्थ अछि तुम कौन मो भितरे से संभावना अछि कौन मो भितरे से पॉसिबिलिटी जे अछि कौन मो भितरे से पोटेंशियलिटी जे अछि मते तक खोजिकरि बाहर करिया पड़िबो कर्म करी कुर्वन एव इह कर्माणि जिजी विशेष सतगम समाह एवं त्वई नान्यथा इतः अस्ति उसी कहते जे मंत्र रे कहा जाउछि जे हे ह्यूमन बीइंग तो पाई आठारु आउ किछ नाइ न इतः अस्ति दिस टू आर अवेलेबल द थर्ड इज नॉट अवेलेबल आइदर यू बी हैप्पी और यू क्रिएट हैप्पीनेस
ଗୋଟେ ହଉଛି ଡିସ୍କଭରିଂ ହାପିନେସ୍ ଆଉ ଗୋଟେ ହଉଛି କ୍ରିଏଟିଂ ହାପିନେସ୍। ଡିସ୍କଭରିଂ ହାପିନେସ୍ ହଉଛି ହାଇଏଷ୍ଟ ଅର୍ଡର ହାପିନେସ୍, ଇନଫାନାଇଟ୍ ହାପିନେସ୍, ଲିମିଟଲେସ୍ ଜୟ। ବଟ୍ କ୍ରିଏଟେଡ୍ ହାପିନେସ୍ ଇଜ୍ ତାଠାରୁ ଲୋଅର ଗ୍ରେଡର ହାପିନେସ୍, ଯିଏ ହଉଛି ଫାଇନାଇଟ୍ ହାପିନେସ୍। ତ ୟୁ କ୍ୟାନ୍ କ୍ରିଏଟ୍ ସମଥିଙ୍ଗ, ଆଜକୁ ଛାଡ଼ି ଦେଲେ ଆଉ ତୃତୀୟ ଜିନିଷ କିଛି ନାହିଁ। କ୍ୱେଶ୍ଚିନ୍ ଆସୁଛି ଯେ ଇଏ କର୍ମରେ ଆମେ ଯାହା କ୍ରିଏଟ୍ କରେ ତାର ଗୋଟେ ଲିମିଟେସନ ଅଛି। କଣ ସେ ଲିମିଟେସନ? କର୍ମ ଦ୍ଵାରା ଯାହା କ୍ରିଏଟ୍ ହବ ତାର ଗୋଟେ ଡିଷ୍ଟ୍ରକ୍ସନ ହବ, ସେ ସରିଯିବ। ଆରମ୍ଭ ଯାହାର ଗୋଟେ ଆରମ୍ଭ ଅଛି ତାର ଗୋଟେ ଶେଷ ଅଛି, ଯାହାର ଗୋଟେ ସୃଷ୍ଟି ଅଛି ତାର ଗୋଟେ ଲୟ ଅଛି, ସେଥିପାଇଁ ତାକୁ ଫାଇନାଇଟ୍ କୁହାଗଲା। କର୍ମ ଦ୍ଵାରା ଯୋଉ ସୁଖକୁ ଆମେ ସୃଷ୍ଟି କରିବା ସେ ସୁଖକୁ ଆମେ ଭୋଗ କଲେ କିଛି ସମୟ ପରେ ସେ ସୁଖ ସରିଯିବ। ସୁଖ ସରିଗଲେ ପୁଣି କର୍ମ କରିବାକୁ ଆମକୁ ପ୍ରମ୍ପ୍ଟ କରିବ, ପୁଣି ଆମେ କର୍ମ କଲେ, ପୁଣି ସୁଖକୁ କ୍ରିଏଟ୍ କଲେ, ପୁଣି ସୁଖ ସରିଗଲା, ପୁଣି କର୍ମ କଲେ। ୱି କଣ୍ଟିନ୍ୟୁ ଟୁ ବି ଇନ୍ ଏ ଭିସିୟସ୍ ସାଇକେଲ। ଏ ଚକ୍ର ବ୍ୟୁହ ଭିତରେ ମଣିଷ ପଡ଼ିଯାଏ, ତାକୁ କୁହାଯାଏ କର୍ମରେ ଆମେ ବାନ୍ଧି ହେଇଯାଏ, କର୍ମରେ ଆମେ ଲିପ୍ତ ହେଇଯାଏ। ନମ୍ବର ଟୁ ହଉଛି ଇଏ କର୍ମ କରୁଛେ ମାନେ ପ୍ରତ୍ୟେକ କର୍ମର ଗୋଟେ ଫଳ ଅଛି। କର୍ମ କରୁଥିଲା ବେଳେ ମୁଁ କରୁଛି ବୋଲି ଇଗୋ ଆରାଇଜ କରେ, ଅହଙ୍କାର ଆସେ। ଫଳକୁ ଭୋଗ କଲାବେଳେ ମୋ କର୍ମର ଫଳ ମୁଁ ଭୋଗ କରିବି ବୋଲି ଗୋଟେ ସ୍ୱାର୍ଥପର ମନୋଭାବ ଆସେ। ତେଣୁ କର୍ମରେ ଏଇ ଦୁଇଟା ଯୋଉ ନେଗେଟିଭିଟି ଆମ ଭିତରେ କ୍ରିଏଟ ହୁଏ, ଅହଙ୍କାର ଆସେ, ଅଭିମାନ ଆସେ, ସ୍ୱାର୍ଥପରତା ଆସେ, ମୁଁ ମୋର ଭାବ। କର୍ମ କରୁଥିଲା ବେଳେ ମୁଁ ଭାବ ବଢିବାକୁ ଆରମ୍ଭ କରେ, କର୍ମ କରିବା ଜନିତ ଅଭିମାନ, ଏବଂ ଫଳ ଫଳିଗଲା ପରେ ସେ ଫଳକୁ ଆମେ ଜାବୁଡିକିରି ଧରେ ପଜେସ କରେ, ଏଟା ମୋ ଫଳ ମୁଁ ଭୋଗ କରିବି, ସଂକୀର୍ଣ୍ଣତା ଆସେ, ସ୍ୱାର୍ଥପରତା ତାକୁ କୁହାଯାଏ। ଗୋଟେ ଅହଙ୍କାର ଆଉ ଗୋଟେ ସ୍ୱାର୍ଥପରତା, କର୍ମର ଏ ଦୁଇଟା ହଉଛି ସାଇଡ୍ ବାଇ ପ୍ରଡକ୍ଟ, ସାଇଡ୍ ଇଫେକ୍ଟ ବୋଲି କହିପାରିବା। କର୍ମ କରୁଛେ ମାନେ କର୍ମ ଯିଏ କରେ ସେ ବହୁତ ସଫଳତା ହାସଲ କରେ। କେମିତି ସଫଳତା ହାସଲ? ତା ଜୀବନରେ ଏଭ୍ରିଥିଙ୍ଗ ୟୁ କ୍ୟାନ୍ ହାଭ୍ ବାଇ କର୍ମ। ପଇସା ଦରକାର, କ୍ଷମତା ଦରକାର, ଯଶ ଦରକାର, କୀର୍ତ୍ତି ଦରକାର, ପାୱାର ଦରକାର, ପୋଜିସନ ଦରକାର, କଣ ଜୀବନରେ ନାହିଁ ଯାହା ସେ କର୍ମ ଦ୍ଵାରା ହାସଲ କରିପାରିବ ନାହିଁ? ଏ ହ୍ୟୁମାନ ବିଙ୍ଗ, ଏ ମଣିଷ, କର୍ମ ଦ୍ଵାରା ତୁ ସବୁ ହାସଲ କରିପାରିବୁ। ଗୀତାରେ କୁହାଗଲା କର୍ମାନୁବନ୍ଧିନି ମନୁଷ୍ୟ ଲୋକେ। କିନ୍ତୁ ଅସୁବିଧା ହଉଛି ଇଏ କର୍ମ କରୁ କରୁ କର୍ମ ଦ୍ଵାରା ମଣିଷ ଭିତରେ ଦୁଇଟା ଡେଞ୍ଜରସ ଟୁ ପଏଜନସ ଫ୍ୟାଙ୍ଗସ, ସାପର ଦୁଇଟା ବିଷଦାନ୍ତ ଥାଏ। ଇଏ ମଣିଷ ଭିତରେ ଦୁଇଟା ବିଷଦାନ୍ତ ସୃଷ୍ଟି ହୁଏ, ଗୋଟେ ହଉଛି ଇଗୋ ଆଉ ଗୋଟେ ହଉଛି ସେଲ୍ଫିସନେସ, ଗୋଟେ ହଉଛି ମୁଁ ଆଉ ଗୋଟେ ହଉଛି ମୋର, ଗୋଟେ ହଉଛି ଅହଙ୍କାର ଅଭିମାନ ଆଉ ଗୋଟେ ହଉଛି ସ୍ୱାର୍ଥପରତା। କର୍ମ କଲାବେଳେ ଅହଙ୍କାର ବଢେ, ଫଳ ଭୋଗିଲା ବେଳେ ସ୍ୱାର୍ଥପରତା ବଢେ। ତେଣୁ କର୍ମ ଏବଂ କର୍ମ ଫଳ, ମୁଁ ଏବଂ ମାଇଁ, ମୁଁ ଏବଂ ମାଇଁ, ମୁଁ ମାଇଁ, ମୁଁ ମାନେ ମୋର, ଆଇ ଆଣ୍ଡ ମାଇଁ, ଆଇ ଆଣ୍ଡ ମାଇଁ, ମୁଁ ରୋଜଗାର କରିଛି ମାନେ ମୁଁ କରିବି, ମୁଁ ଆଉ ଦେଇପାରେ ନାହିଁ, ତେନ ତେତେନ ଭୁଞ୍ଜି ଥା ନୁହେଁ, ସେ ଅନ୍ୟମାନଙ୍କ ସହିତ ସେୟାର କରି ଭୋଗ କରିପାରେ ନାହିଁ। ଯେହେତୁ ମୁଁ ବହୁତ ପଇସା ରୋଜଗାର କରୁଛି ତେଣୁ ମୁଁ ଦାମିକିଆ ଗାଡି ଚଢେଇବି, ଯେହେତୁ ମୁଁ ବହୁତ ପଇସା ରୋଜଗାର କରୁଛି ମୁଁ ବହୁତ କଷ୍ଟଲି ଡ୍ରେସ ପିନ୍ଧିବି, ମୁଁ ପଇସା ଉଡେଇବି, କିନ୍ତୁ ମୋ ଭିତରେ କେବେ ଭାବନା ଆସିବ ନାହିଁ ଯେ ମୁଁ ବହୁତ ରୋଜଗାର କରିବି, ମୁଁ କମରେ ଚଳିବି, ସମସ୍ତଙ୍କୁ ବାଣ୍ଟିବି, ତେନ ତ୍ୟକ୍ତେନ ଭୁଞ୍ଜି ଥା, ତେନ ତ୍ୟକ୍ତେନ ଭୁଞ୍ଜି ଥାର ଆଉ ଗୋଟେ ଅର୍ଥ ବି ଏଇଆ, ମୋ ପାଖରେ ସବୁ ଥିଲେ ବି ତାକୁ ମୁଁ ଦେଇକିରି ଭୋଗ କରିବି। ତ୍ୟାଗର ଜୀବନ ହଉଛି ପ୍ରଥମ ମନ୍ତ୍ରର ଫିଲୋସଫି, କର୍ମର ଜୀବନ ହଉଛି ଦ୍ୱିତୀୟ ମନ୍ତ୍ରର ଫିଲୋସଫି। ହି ଗିଭ୍ସ ହି ଗିଭ୍ସ ହି ଗିଭ୍ସ ହଉଛି ଫାର୍ଷ୍ଟ ଲାଇଫ,
सेकेंड लाइक हूँ दिए सी त्याग करे लेकिन फैमिली माँ त्याग करे बापा कर्म करे बापा कर्म कर निज को बड़ करिया को चेष्टा किंतु माँ त्याग कर निज को बड़ करिया को चेष्टा जीवन रे दुई प्रकार लोग से कहते मु हासिल करके एक नंबर को जी किंतु ताटरो हाईएस्ट फिलोसफी जाने हुए जे मो जीवन रे त्याग कर मु ऊपर को जी त्याग करथवा लोक बड़ ना हासिल करथवा लोक बड़ और निश्चित भाव रे त्याग करिवा पई आग हासिल करिवा पड़ पड़िवो यू यू हैव देन यू गिव इफ यू डोंट हैव हाउ कैन यू गिव तुम जण यदि खाली कर्म फिलोसफी रे रहिवो कर्म को जीवन रो दर्शन भाबिवो ता भितरे अहंकार बढ़िवो ता भितरे स्वार्थ बढ़ता बढ़िवो एवं ये अहंकार एवं स्वार्थ ये धीरे धीरे मो मन को संकीर्ण करिया पे आरंभ करिवो कौन मेसेज आसला स्टॉप प्रेजेंटिंग देवाशीष बाबू सर एमती कहीं इधर किसी देखा जाऊं नहीं थी की उड़ मेसेज किया नो स्वामी जी कंटिन्यू प्लीज ओके तेणु मो जदि मु कर्म को खाली प्राधान्य देवी मो भीतर अहंकार मत संकुचित कर मो फल स्वार्थपरता मत संकुचित कर स्वामी विवेकानंद कहला भली जहा मत संकुचित करे जहा मत धीरे धीरे संकीर्णता आड़क निए कंट्राक्शन इज डेथ एक्सपांशन इज लाइफ से व्यक्ति जीवन रे बहुत हासिल करे किंतु से शांति पाई पारे नहीं से फुलफिलमेंट पाई पारे नहीं से बहुत सफलता को हासिल करे किंतु से शांति पाई पारे नहीं कारण वेद कहुची त्यागेन एकेन अमृतत्वम आनसुः ओनली बाय त्याग ओनली बाय गिविंग ओनली बाय सैक्रिफाइस आई कैन बी मैक्सिमम आई कैन बी इनफिनाइट आई कैन बी लिमिटलेस एक्सपांशन इज डेथ आई कैन एक्सपांड माइसेल्फ व्यापकता हेले ही सुख आसे ये व्यापकता केवल त्याग तेनाली फर्स्ट मंत्र हूँ हायर फिलोसफी सेकेंड मंत्र हूँ लोअर फिलोसफी तुम ये कर्म आमको बांधे कर्म आमको बांधे मान कर्म लिप्त करे कर्म रे आसक्ति आसे कर्म करूला बेले मुझे ये कर्तापण द्वारा आमको बांधे कर्म कर सारापर जो फल मिले से फल को मु भोग करी फल प्रति आसक्ति आसे फल प्रति आसक्ति जो मनीष कर्म रे लिप्त हो जाए बांधी जाए कर्म प्रति आसक्ति जो मनीष कर्म सागर बांधी जाए जिते बड़े ऋषि मैंने देखिले ओ कर्मर बहुत भल गुण थिबा संगे संगे ये दुटा साइड इफेक्ट आसुची ऋषि मैंने आउ गोटे टेक्निक डिस्कवर कले जहाँ को ये लास्ट चरण रे कहगला न कर्म लिप्यते नरे तू कर्म को ये भाव कर सब अचीव कर सब हासिल कर किंतु से कर्म तते बांधि पारिब नाही केमिति जहाँ को गीता रे कहला कर्म योग कर्म योग माने जो ईश्वरक थारु मु सृष्टि जी जो ईश्वर मोर निमित्त कारण जो ईश्वर ये संसार सृष्टि के सृष्टि करी जी जी मते कर्म अलर्ट करी जी मु कर्म कला बेले से ईश्वर को समर्पण करी करी मे यू डेडिकेट योर वर्क टू गॉड टू यू to the welfare of all. God means all. Mu karma karu thila bele, yadi Ishwaranku samarpana kari karma kare, jaku karma yoga gitare kahagala. Mu yadi Ishwaranku samarpana kari karma kare, mu nijaku Ishwarankara sevak boli bhave, mu nijaku Ishwarankara dasa boli bhave, mu nijaku Bhagava Godankara servant boli bhave, मु एंटायर सोसाइटी रो सेवा करूची बोली भावे
ମୋ କର୍ମ ପ୍ରତି ଯଦି ମୋର ସେବାର ଭାବ ଆସେ, ମୁଁ ନିଜକୁ ସେବକ ଭାବେ ଏବଂ ମୁଁ ଜଣେ ଟିଚର ଏଇଟା ହଉଛି ମୋର ଗୋଟେ ସେବା, ମୁଁ ଜଣେ ପୋଲିସ ଏଇଟା ହଉଛି ମୋର ଗୋଟେ ସେବା, ମୁଁ ଯାହା କରୁଛି ମୋ କର୍ମ ହଉଛି ଏ ସର୍ଭିସ ଟୁ ଅଲ୍, ଟୁ ହ୍ୟୁମାନିଟି, ଟୁ ଗଡ୍, ସମଥିଙ୍ଗ ନୋବ୍ଲର, ଗଡ୍ଙ୍କ ପାଇଁ ମୋର ସେବା। ତେଣୁ ନିଜକୁ ସେବକ ଭାବିଲେ ଏ ଅହଙ୍କାର ନିୟନ୍ତ୍ରଣରେ ରହିବ, କର୍ମ କରୁଥିଲା ଫଳରେ ସେ ଅହଙ୍କାର ଆଉ ମତେ ବାନ୍ଧି ପାରିବ ନାହିଁ। ନ କର୍ମ ଲିପ୍ୟତେ ନରେ, ଯୋଉ ଫଳ ମତେ ମିଳୁଛି ସେ ଫଳ ଖାଲି ମୋର ନୁହେଁ, ଇଏ ଭଗବାନଙ୍କ ଠାରୁ ପ୍ରସାଦ ମିଳିଲା। ଇଏ ହଉଛି ପ୍ରସାଦ ବୁଦ୍ଧି, ଇଏ ଭଗବାନଙ୍କ ଠାରୁ ପ୍ରସାଦ ମିଳିଲା। ଆମ ଓଡ଼ିଆ କଲଚରରେ କୁହାଯାଏ ପ୍ରସାଦ ବାଣ୍ଟିଣ ଖାଇବ, ହ୍ୱାଟ ଆଇ ଗଟ୍ ଇଏ ଖାଲି ମୋର ନୁହେଁ, ମୁଁ ସମସ୍ତଙ୍କ ସାଙ୍ଗରେ ସେୟାର କରିବି। ଫଳରେ ନିଜ କର୍ମ ଫଳକୁ ଅନ୍ୟ ସାଙ୍ଗରେ ସେୟାର କରିବାକୁ ଆମ ମନରେ କୁଣ୍ଠା ଆସିବ ନାହିଁ। ତେଣୁ ଫଳ ପ୍ରତି ପ୍ରସାଦ ବୁଦ୍ଧି, ନିଜକୁ ଭଗବାନଙ୍କର ସେବକ, ନିଜ କର୍ମକୁ ଭଗବାନଙ୍କର ପୂଜା, ଇଏ ତିନିଟା ବୁଦ୍ଧି ଯଦି ଆମେ ମେଣ୍ଟେନ କଲେ, କର୍ମ ଫଳ ପ୍ରତି ପ୍ରସାଦ ବୁଦ୍ଧି, ନିଜ ପ୍ରତି ସେବକ ବୁଦ୍ଧି, କର୍ମ ପ୍ରତି ପୂଜା ବୁଦ୍ଧି, ପୂଜା ମାନେ ଅର୍ପଣ, ମୋ କର୍ମ ହଉଛି ମୋ ଭଗବାନଙ୍କର ପୂଜା, ମୁଁ ହଉଛି ଭଗବାନଙ୍କର ସେବକ, ମୋ କର୍ମରୁ ଯୋଉ ଫଳ ମିଳିଲା ସିଏ ହଉଛି ଭଗବାନଙ୍କର ମୋ ପାଇଁ ପ୍ରସାଦ। ତାମାନେ ମୋ ମନରେ କର୍ମ କରୁଥିଲା ବେଳେ ଅହଙ୍କାର ଆସିବ ନାହିଁ, ମୋ କର୍ମକୁ ମୁଁ ପୂଜା ଭାବିବି ମାନେ ସେ କର୍ମଙ୍କର କ୍ୱାଲିଟିରେ ମୁଁ କମ୍ପ୍ରମାଇଜ କରିବି ନାହିଁ, ମୋ ଫଳକୁ ପ୍ରସାଦ ଭାବିବି ମାନେ ସେ ପ୍ରସାଦ ମୁଁ ସମସ୍ତଙ୍କ ସାଙ୍ଗରେ ସେୟାର କଲେ ହିଁ ମତେ ସାଟିସ୍ଫାକ୍ସନ ମିଳିବ। ଆଇ କ୍ୟାନ୍ ସେୟାର ମାଇ ପ୍ରସାଦ ୱିଥ ଅଦର୍ସ। ମୁଁ ବହୁତ ପଇସା ରୋଜଗାର କଲେ ବି ଅନ୍ୟ ଯୋଉମାନେ ନିଡି ତାଙ୍କୁ ଡୋନେଟ୍ କରିବାରେ ମୋ ମନରେ କୁଣ୍ଠା ଆସିବ ନାହିଁ। ଇଏ ହଉଛି ସେକେଣ୍ଡ ଫିଲୋସଫି। ଇଏ ଗୋଟେ ଗୋଟେ ମନ୍ତ୍ର ହେଲେ ବି ଏ ଏଣ୍ଟାୟାର ଲାଇଫ ର ଫିଲୋସଫି କୁହାଗଲା। ଫାଷ୍ଟ ହଉଛି ଈଶାବାସ୍ୟମ ଇଦଗମ ସର୍ବମ ୟତ୍କିଞ୍ଚ ଜଗତ୍ୟାମ ଜଗତ ତେନ ତ୍ୟକ୍ତେନ ଭୁଞ୍ଜିଥାହା ମା ଗୃଧ କସ୍ୟସ୍ୱିତ ଧନମ୍। ସେକେଣ୍ଡରେ କୁହାଗଲା କୁର୍ବନ୍ ଏବ ଇହ କର୍ମାଣି ଜିଜି ବିଶେତ ଶତଗମ ସମାହା ଏବଂ ତ୍ୱୟି ନ ଅନ୍ୟଥା ଇତଃ ଅସ୍ତି ନ କର୍ମ ଲିପ୍ୟତେ ନରେ। ଯଦି ସେ କର୍ମକୁ ମୁଁ ଈଶ୍ୱରଙ୍କୁ ସମର୍ପଣ କରି କରେ, ଯଦି ସେ କର୍ମକୁ ମୁଁ ଗୋଟେ ହାୟର ଅଲ୍ଟାରକୁ ଡେଡିକେଟ୍ କରିକିରି କରେ, ତାହେଲେ ସେ କର୍ମ ମତେ ବାନ୍ଧିବ ନାହିଁ, ସେ କର୍ମ ବରଂ ମତେ ମୁକ୍ତ କରିବ, ସେ କର୍ମ ମତେ ଏକ୍ସପାଣ୍ଡ କରିବାକୁ ଚାନ୍ସ ଦବ। ଆଇ ବିଲଙ୍ଗସ୍ ଟୁ ଅଲ୍, ଆଇ ଆମ୍ ୱାର୍କିଂ ଫର୍ ଅଲ୍, ହ୍ୱାଟ ଆଇ ହାଭ୍ ଆଉଟ୍ ଅଫ୍ ମାଇ ଆକ୍ସନ୍ ଦାଟ୍ ଇଜ୍ ଫର୍ ଅଲ୍, ଦାଟ୍ ୱିଲ୍ ବି ସେୟାର୍ଡ ବାଇ ଅଲ୍। ଏ ଅଲ୍ ର ଭାବ ମଧ୍ୟ କର୍ମ ଦ୍ୱାରା ଡେଭଲପ୍ ହେଇପାରିବ, ଯଦି ଆମ କର୍ମକୁ ଆମେ ଅଲ୍କୁ ଡେଡିକେଟ୍ କଲେ। ଅଲ୍ ମାନେ ଈଶ୍ୱର, ଗଡ୍, ଯାହା ଆପଣ କୁହନ୍ତୁ। ଏ ଦୁଇଟା ମନ୍ତ୍ର ପରେ ଯଦି ମନରେ ପ୍ରଶ୍ନ ଆସିଲା, ଜଣେ ଫାର୍ଷ୍ଟ ମନ୍ତ୍ରକୁ କୁହାଗଲା ଯେ ଜ୍ଞାନର ଫିଲୋସଫି, ସେକେଣ୍ଡ ମନ୍ତ୍ରକୁ କୁହାଗଲା କର୍ମର ଫିଲୋସଫି। ଜଣେ ଯଦି ଜ୍ଞାନର ଫିଲୋସଫି ଅନୁସାରେ ଲାଇଫ୍ ଲିଡ୍ କରିପାରିଲା ନାହିଁ, କର୍ମର ଫିଲୋସଫି ଅନୁସାରେ ଲାଇଫ୍ ଲିଡ୍ କରିପାରିଲା ନାହିଁ, ତାହେଲେ ସେ କଣ କରିବ? ପ୍ରଥମ ହଉଛି ତ୍ୟାଗର ଜୀବନ, ଦ୍ୱିତୀୟରେ ହଉଛି କର୍ମର ଜୀବନ। ଯିଏ ତ୍ୟାଗର ଜୀବନ ଯାପନ କରେ ନାହିଁ, ଯିଏ କର୍ମର ଜୀବନ ଯାପନ କରେ ନାହିଁ, ସିଏ କୋଉ ଜୀବନ ଯାପନ କରେ ନା ନିକୃଷ୍ଟ ଜୀବନ, ବେଗାରର ଜୀବନ, ତାକୁ ଟେକ୍ନିକାଲି ଆମକୁ ଭୋଗର ଜୀବନ ଯାପନ କଲା, ଯାହା ତିନି ନମ୍ବର ମନ୍ତ୍ରରେ କୁହାଗଲା। ଅସୁରିୟା ନାମ ତେ ଲୋକାହା ଅନ୍ଧେନ ତମସା ବୃତାହା ତାଂସ୍ତେ ପ୍ରତ୍ୟାଭିଗଚ୍ଛନ୍ତି ୟେ କେଚାତ୍ମହନୋ ଜନାହା। ଅସୁରିୟା ନାମ ତେ ଲୋକାହା ଅନ୍ଧେନ ତମସା ବୃତାହା ତାଂସ୍ତେ ପ୍ରତ୍ୟାଭିଗଚ୍ଛନ୍ତି ୟେ କେଚାତ୍ମହନୋ ଜନାହା। ଅସୁରିୟା ନାମ ତେ ଲୋକାହା ଅନ୍ଧେନ ତମସା ବୃତାହା ତେ ଲୋକାହା ଅନ୍ଧେନ ତମସା ବୃତାହା। ସେ ଲୋକ, ଲୋକମାନେ ଫିଲ୍ ଅଫ୍ ଏକ୍ସପିରିଏନ୍ସ,
ସିଏ ସେଇ ଲୋକକୁ ଯାଏ, ସେଇ ଅନୁଭୂତି ଭିତରକୁ ଠେଲି ଯାଏ, ଯୋଉ ଅନୁଭୂତି ଅନ୍ଧକାର ଭିତରେ, ଘନ ଅନ୍ଧକାର ଭିତରେ ଥାଏ, ଇଗ୍ନୋରାନ୍ସ ର ଜୀବନ ଯାପନ କରେ। ତା ପାଇଁ ଇଗ୍ନୋରାନ୍ସ ଇଜ୍ ବ୍ଲିସ୍, ଅନ୍ଧେନ ତମସା ବୃଦ୍ଧା ଅସୁରିଆ ନାମତେ ଲୋକା। ସେ ଏକ୍ସପିରିଏନ୍ସ, ସେ ଭୋ, ସେ ଜୀବନ, ସେ ଯୋଉ ସୁଖ ହଉଛି କଣ ନା ଭୋଗାତ୍ମକ ସୁଖ, ସେ ତ୍ୟାଗାତ୍ମକ ସୁଖ ନୁହେଁ କି ସେ କର୍ମାତ୍ମକ ସୁଖ ନୁହେଁ। ତା ଜୀବନର ସୁଖ ତ୍ୟାଗରୁ ଆସେ ନାହିଁ କି ତା ଜୀବନର ସୁଖ କର୍ମରୁ ଆସେ ନାହିଁ, ତା ଜୀବନର ସୁଖ ହଉଛି କୋଉଠୁ ଆସେ, ଭୋଗରୁ ଆସେ, ଯିଏ ହଉଛି ଅନ୍ଧକାର ସାଙ୍ଗରେ ସମାନ। ଅସୂର୍ଯ୍ୟ, ସୂର୍ଯ୍ୟ ମାନେ ପ୍ରକାଶ, ସୂର୍ଯ୍ୟ କହିଲେ ଆଲୋକ, ସୂର୍ଯ୍ୟ, ସୂର୍ଯ୍ୟ କହିଲେ ନଲେ, ସୂର୍ଯ୍ୟ କହୁଛି ଜ୍ଞାନ। ଅସୂର୍ଯ୍ୟ ମାନେ ସୂର୍ଯ୍ୟ ନାହିଁ, ଅନ୍ଧକାର, ତା ଜୀବନରେ କିଛି ପ୍ରକାଶ ନାହିଁ, ତା ଜୀବନରେ ଲାଇଟ ନାହିଁ, ତା ମାନେ ତା ବାହାର ଭିତରେ ପଜିଟିଭିଟି ନାହିଁ। ସୂର୍ଯ୍ୟ ହଉଛି ଜ୍ଞାନର ପ୍ରତୀକ, ଅନ୍ଧକାର ହଉଛି ଅଜ୍ଞାନର ପ୍ରତୀକ, ସୂର୍ଯ୍ୟ ହଉଛି ପ୍ରକାଶର ପ୍ରତୀକ, ଅନ୍ଧକାର ହଉଛି ଅନ୍ଧକାରର ପ୍ରତୀକ, ସୂର୍ଯ୍ୟ ହଉଛି ପଜିଟିଭିଟିର ପ୍ରତୀକ, ଅନ୍ଧକାର ହଉଛି ନେଗେଟିଭିଟିର ପ୍ରତୀକ। ତେଣୁ ଇଏ ପ୍ରଥମ ମନ୍ତ୍ର, ଦ୍ୱିତୀୟ ମନ୍ତ୍ର ହଉଛି ସୂର୍ଯ୍ୟ ସାଙ୍ଗରେ ସମାନ, ଇଏ ଗ୍ରୁପ ହଉଛି ସୂର୍ଯ୍ୟର ଜୀବନ, ଇଏ ପ୍ରକାଶର ଜୀବନ, ଇଏ ଲାଇଟର ଜୀବନ, ଇଏ ପଜିଟିଭିଟିର ଜୀବନ, ଏ ଦୁଇଟା ଯାକରୁ ଇଏ ଜୀବନକୁ ଅଲଗା କରିଦିଆ ହଉଛି ଅସୂରିଆ। ତିନି ନମ୍ବର ଫିଲୋସଫି, ଇଏ ହଉଛି ଭୋଗର ଜୀବନ, ତ୍ୟାଗ ଏବଂ କର୍ମ ହଉଛି ସୂର୍ଯ୍ୟର ଜୀବନ, ତ୍ୟାଗ ଏବଂ କର୍ମ ହଉଛି ପଜିଟିଭିଟିର ଲାଇଫ, ତ୍ୟାଗ ଏବଂ କର୍ମ ହଉଛି ପ୍ରକାଶର ଜୀବନ, କିନ୍ତୁ ଭୋଗ ହଉଛି ଅନ୍ଧକାରର ଜୀବନ, ଭୋଗ ହଉଛି ଅଜ୍ଞାନର ଜୀବନ, ଭୋଗ ହଉଛି ନେଗେଟିଭିଟି ଲାଇଫ। ତେଣୁ ଆମେ ଚିନ୍ତା କରିବା ଯେ ମୋର ଜୀବନରେ ସୁଖ ଦରକାର, ଥ୍ରୀ ୱେଜ୍ ୟୁ କ୍ୟାନ୍ ବି ହାପି, ତ୍ୟାଗ ଦ୍ୱାରା ବି ସୁଖ ପାଇପାରିବା, କର୍ମ ଦ୍ୱାରା ବି ସୁଖ ପାଇପାରିବା, ଭୋଗ ଦ୍ୱାରା ବି ସୁଖ ପାଇପାରିବା। ଏଠି କୁହାଗଲା ଯେ ସିଏ ଭୋଗରେ ସୁଖୀ ହୁଏ। ଏ ଅସୁରିଆ ଶବ୍ଦର ଦୁଇଟା ଅର୍ଥ ଅଛି, ଅସୁରରୁ ମଧ୍ୟ ଅସୁରିଆ ଶବ୍ଦ ହେଇପାରିବ। ଶଙ୍କରାଚାର୍ଯ୍ୟ ଭାଷ୍ୟରେ କହୁଛନ୍ତି ଯେ ସୂର୍ଯ୍ୟରୁ ବି ଅସୁରିଆ ଶବ୍ଦ ହବ, ଅସୁରରୁ ମଧ୍ୟ ଅସୁରିଆ ଶବ୍ଦ ହେଇପାରିବ। ତେଣୁ ସେ ଅସୁରର ଜୀବନ ଯାପନ କରେ। ଅସୁର ମାନେ ନେଗେଟିଭ ଲାଇଫ, ପୁରାଣରେ ଦେବର ଜୀବନ, ଅସୁରର ଜୀବନ ସେଲ୍ଫିଶ ଲାଇଫ। ଅସୁର ଚାହେଁ ଯେ ମୁଁ କେମିତି ଖାଇବି, ମୁଁ କେମିତି ବଞ୍ଚିବି, ସେ ନିଜର ନିଡ୍ କି ସବୁବେଳେ ଦେଖେ, ଇଣ୍ଡିଭିଜୁଆଲିଷ୍ଟିକ ଲାଇଫ। ଏବଂ ସଂସ୍କୃତରେ ଅସୁର ଶବ୍ଦର ଅର୍ଥ ହଉଛି ଅସୁସୁ ପ୍ରାଣେଷୁ ଇନ୍ଦ୍ରିୟେଷୁ ରମତେ ଇତି ଅସୁର, ଯିଏ ଇନ୍ଦ୍ରିୟ ସୁଖକୁ ସୁଖ ବୋଲି ଭାବେ, ସେନ୍ସ ପ୍ଲେଜରକୁ ଯିଏ ପ୍ଲେଜର ବୋଲି ଭାବେ, ଯିଏ ଭୋଗକୁ ଜୀବନ ବୋଲି ଭାବେ, ଯିଏ ପ୍ଲେଜରକୁ ହାପିନେସ୍ ବୋଲି ଭାବେ, ଏଇଭଳିଆ ଲୋକର ଲାଇଫ ହଉଛି ଥାର୍ଡ ଗ୍ରେଡ୍ ର ଲାଇଫ, ଅନ୍ଧକାରର ଜୀବନ। ଅସୁରିଆ ନାମତେ ଲୋକା ଅନ୍ଧେନ ତମସା ବୃତା ତାନ୍ତେ ପ୍ରେତ୍ୟ ଅଭିଗଚ୍ଛନ୍ତି। ଏଭଳି ଲୋକମାନେ ଯଦି ଜ୍ଞାନର ଜୀବନ ଯାପନ କଲେ ନାହିଁ, କର୍ମର ଜୀବନ ଯାପନ କଲେ ନାହିଁ, ଏଠି ଥିଲା ବେଳେ ପ୍ରେତ୍ୟ ଏଠୁ ଗଲା ପରେ ଆ ପରେ ତେ ଅଭିଗଚ୍ଛନ୍ତି, ସେମାନେ ପ୍ରବେଶ କରନ୍ତି କୋଉଠି ନା ଏଇଭଳି ଅସୁରିଆ ଲୋକରେ। ପୁରାଣରେ କୁହାଯାଏ ଯେ ଆମେ ମଲା ପରେ, ଯଦି ଏ ଜନ୍ମରେ ଆମେ ପଜିଟିଭ ଲାଇଫ ଲିଡ୍ କରିଥିବା ତାହେଲେ ମଲା ପରେ ପଜିଟିଭ ୱାର୍ଲ୍ଡରେ ପ୍ରବେଶ କରିବା, ଯଦି ଏ ଜନ୍ମରେ ଆମେ ନେଗେଟିଭ ଲାଇଫ ଲିଡ୍ କରିଥିବା ମଲା ପରେ ଆମେ ନେଗେଟିଭ ୱାର୍ଲ୍ଡରେ ପ୍ରବେଶ କରିବା। ତାମାନେ ପ୍ରେଜେଣ୍ଟ ଏବଂ ଫ୍ୟୁଚର, ପ୍ରେଜେଣ୍ଟ ହଉଛି ଫ୍ୟୁଚରର ଷ୍ଟେପିଂ ଷ୍ଟୋନ, ମୋ ପ୍ରେଜେଣ୍ଟ ଯଦି ପଜିଟିଭ ମୋ ଫ୍ୟୁଚର ପଜିଟିଭ, ମୋ ପ୍ରେଜେଣ୍ଟ ଯଦି ନେଗେଟିଭ ମୋ ଫ୍ୟୁଚର ନେଗେଟିଭ। ବର୍ତ୍ତମାନ ମୁଁ ଯୋଉଭଳି ଜୀବନ ଯାପନ କରିବି ମୋ ଭବିଷ୍ୟତ ମତେ ସେଇ ଜୀବନରେ ନେଇକିରି ପହଞ୍ଚ, ମୋ ବର୍ତ୍ତମାନ ହିଁ ମତେ ନେଇକିରି ମୋ ସେଇ ଭଳିଆ ଭବିଷ୍ୟତରେ ପହଞ୍ଚେଇବ। ପ୍ରେତ୍ୟ ଅସ୍ମାତ ଲୋକାତ, ଏ ଲୋକକୁ ଛାଡି ଅଭିଗଚ୍ଛନ୍ତି, ସେମାନେ ଯାଆନ୍ତି କୋଉଠିକି ନା ଅସୁରିଆ ନାମ ତେ ଲୋକା,
ଅସୁରିଆ ଲୋକରେ ସେମାନେ ପ୍ରବେଶ କରନ୍ତି। ଯୋଉ ଲୋକ ଅନ୍ଧେନ ତମସାବୃତାହା, ଯୋଉ ଲୋକ ଘନ ଅନ୍ଧକାରରେ ଆବୃତ ହେଇକିରି ଥାଏ। ଇଏ ଭାଷାର ତାତ୍ପର୍ଯ୍ୟ ବୁଝୁଛନ୍ତି। ଯଦି ପ୍ରେଜେଣ୍ଟରେ ମୁଁ ଭୋଗର ଜୀବନ ଯାପନ କଲି, ତାପରେ ମୋ ଲାଇଫ ଆହୁରି ଅନ୍ଧକାରକୁ ଗଲା। ଯଦି ଷ୍ଟୁଡେଣ୍ଟ ଲାଇଫରେ ମୁଁ ଏନ୍ଜୟମେଣ୍ଟର ଲାଇଫ ଲିଡ୍ କଲି, ଯଦି ଷ୍ଟୁଡେଣ୍ଟ ଲାଇଫରେ ମୁଁ ତ୍ୟାଗର ଲାଇଫ ଲିଡ୍ କଲି ନାହିଁ, ଯଦି ଷ୍ଟୁଡେଣ୍ଟ ଲାଇଫରେ ମୁଁ କର୍ମର ଲାଇଫ ଲିଡ୍ କଲି ନାହିଁ, ମୁଁ ଖାଲି ବାପାଙ୍କ ଠାରୁ ବହୁତ ପଇସା ଆଣିଲି, ଖୁସିରେ ରହିବି, ବଡ଼ ଗାଡି, ସବୁ ଝିଅ ପୁଅ ସାଙ୍ଗ ହେଇକରି ମଉଜ କରିବା, ମଜା କରିବା, ମେକ୍ ମେରି କରିବା, ମୋ ପରବର୍ତ୍ତୀ ଜୀବନ ଧୀରେ ଧୀରେ ଦୁଃଖମୟ ହବ, ଅନ୍ଧକାର ଭିତରକୁ ଚାଲିଯିବ। ତେଣୁ ମୁଁ ବର୍ତ୍ତମାନକୁ ଯଦି ଭୋଗର ଜୀବନ ଯାପନ କରିବି, ତାହେଲେ ମୋର ଭବିଷ୍ୟତ ଅନ୍ଧକାରମୟ ହବ, ମୁଁ ଅନ୍ଧକାର ଭିତରକୁ ଯିବି। ଅନ୍ଧକାର ମାନେ ମୁଁ କୁଆଡେ ଯାଉଛି ମୁଁ ଜାଣିପାରିବି ନାହିଁ। ତାନ୍ତେ ପ୍ରେତ୍ୟ ଅଭିଗଚ୍ଛନ୍ତି, ଏବଂ ଏଠି ମନ୍ତ୍ରରେ କୁହାଯାଉଛି ଯେ ଏଇଭଳିଆ ଲୋକମାନେ ହଉଛନ୍ତି ସୁଇସାଇଡାଲ। ୟେ କେଚ ଆତ୍ମହନୋଜନା, ଏମାନଙ୍କୁ ଆତ୍ମହନୋଜନା କୁହାଯିବ। ଏମାନେ ସୁଇସାଇଡ ପର୍ସନ, ଏମାନେ ନିଜେ ଆତ୍ମହତ୍ୟା କରିଦେଲେ। ଆତ୍ମହତ୍ୟା କରିଦେଲେ ମାନେ ନିଜର ବର୍ତ୍ତମାନକୁ ଯିଏ ସ୍ପଏଲ କରେ, ସେ ନିଜ ହାତରେ ନିଜର ଫ୍ୟୁଚରକୁ ସ୍ପଏଲ କରିଦେଲା। ଆତ୍ମହତ୍ୟା ମାନେ ନିଜକୁ ନିଜେ ଡେଷ୍ଟ୍ରୟ କରିବା ହଉଛି ଆତ୍ମହତ୍ୟା। ଅନ୍ୟ କିଏ ଯଦି ମତେ ଡେଷ୍ଟ୍ରୟ କଲା ସେ ଅଲଗା କଥା, କିନ୍ତୁ ଯୋଉ ବ୍ୟକ୍ତି ତା ବର୍ତ୍ତମାନକୁ ଭୋଗରେ ଜୀବନ ଯାପନ କରାଏ, ତା ବର୍ତ୍ତମାନ ତ୍ୟାଗର ଜୀବନ ନୁହେଁ ବା ତା ବର୍ତ୍ତମାନ କର୍ମର ଜୀବନ ନୁହେଁ, ଯଦି ତା ବର୍ତ୍ତମାନ ହଉଛି ଭୋଗର ଜୀବନ, ତାହେଲେ ତା ଭବିଷ୍ୟତ ଅନ୍ଧକାରମୟ ହେଇଗଲା। ଏଇଭଳିଆ ମଣିଷଟେ ତା ନିଜ ହାତରେ ତା ବର୍ତ୍ତମାନକୁ ସ୍ପଏଲ କରିବା ସାଥି ସାଥି ତା ଭବିଷ୍ୟତକୁ ମଧ୍ୟ ସ୍ପଏଲ କରିଦେଲା। ଇଏ ସେଲ୍ଫ ଡିଷ୍ଟ୍ରକ୍ଟିଭ ପର୍ସନ, ନିଜେ ଆତ୍ମହତ୍ୟା କଲା ବୋଲି ବୁଝିବାକୁ ପଡିବ। ତେଣୁ ଆତ୍ମହନ ଜନା, ଏ ତିନିଟା ମନ୍ତ୍ରରେ ତିନିଟା ଲାଇଫ ଷ୍ଟାଇଲ ବିଷୟରେ କୁହାହଉଛି, ତ୍ୟାଗର ଜୀବନ, କର୍ମର ଜୀବନ, ଭୋଗର ଜୀବନ। ଏବଂ ଭୋଗର ଜୀବନକୁ ଅନ୍ଧକାରର ଜୀବନ କୁହାଗଲା, ଏବଂ ତ୍ୟାଗ ଏବଂ କର୍ମର ଜୀବନକୁ ଆଲୋକର ଜୀବନ କୁହାଗଲା। ଫଳରେ ଆମେ ଆଲୋକକୁ ବାଛିବା, ଅନ୍ଧକାରକୁ ତ୍ୟାଗ କରିବା। ଆମେ ତ୍ୟାଗ ଏବଂ କର୍ମର ଜୀବନକୁ ବାଛିବା, ଭୋଗର ଜୀବନକୁ ତ୍ୟାଗ କରିବା। ନେକ୍ସଟ ଭର୍ସ ଆସନ୍ତାକାଲି ଆମେ ଡିସ୍କସନ୍ କରିବା। ଓଂ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓଂ ଶାନ୍ତି ଶାନ୍ତି ଶାନ୍ତି। ହରି ଓଂ ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓଂ। ଥ୍ୟାଙ୍କ ୟୁ ଏଭ୍ରିବଡି। ଥ୍ୟାଙ୍କ ୟୁ ସ୍ୱାମୀଜୀ, ଥ୍ୟାଙ୍କ ୟୁ ଭେରି ମଚ୍ ଫର୍ ଏନ୍‌ଲାଇଟନିଂ ଅସ୍। ଆଉ ସମସ୍ତ ଅନ୍ୟମାନେ ଶ୍ରୋତାମାନଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ, ସେମାନେ ମଧ୍ୟ ପେସେନ୍ସ ସହକାରେ ଶୁଣିଛନ୍ତି ଆଉ ସେମାନେ ମଧ୍ୟ ଆମ ସହିତ ଯୋଡ଼ି ହେଇଥିବାରୁ ଅନେକ ଅନେକ ଧନ୍ୟବାଦ ସମସ୍ତଙ୍କୁ ଜଣାଉଛି। ଆପଣଙ୍କ ଦିନ ଶୁଭମୟ ଏବଂ ତଥା ମଙ୍ଗଳମୟ ହେଉ। ଧନ୍ୟବାଦ, ଥ୍ୟାଙ୍କ ୟୁ ସ୍ୱାମୀଜୀ, ପ୍ରଣାମ।